ଭାଇ ବୋହୂକୁ ପ୍ରେମ ନିବେଦନ କରି ଫେଲ୍ ମାରିବାରୁ ହତ୍ୟା କରିଥିଲା ଅଭିଯୁକ୍ତ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଣ୍ଟାବାଞ୍ଝି ଏସ୍ଡିପିଓ। ଗତ 2 ତାରିଖ ଦିନ ମୁରିବାହାଲ ଥାନା ଚିତ୍ରମୁଣ୍ଡା ଗାଁର ରଞ୍ଜିତା ସାହୁ ନାମକ ଜଣେ ମହିଳାକୁ ନିର୍ମମ ଭାବେ ହତ୍ୟା ହୋଇଥିବା ଅଭିଯୋଗ ହୋଇଥିଲା। ହତ୍ୟାକାରୀ ହତ୍ୟା କରି କପାବାରିରେ ଥିବା ପରିତ୍ୟକ୍ତ କୂଅରେ ମହିଳାଙ୍କ ଶବକୁ ଅଧାପୋତା ଅବସ୍ଥାରେ ମିଳିଥିଲା। ଏହି ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିଲା। ଆଜି ଏହି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ମୁରିବାହାଲ ପୋଲିସ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡର ସମସ୍ତ ଘଟଣାର ସୂଚନା ଦେଇଛନ୍ତି କଣ୍ଟାବାଞ୍ଝି ଏସ୍ଡିପିଓ ଲକ୍ଷ୍ମୀ ନାରାୟଣ ମାରାଣ୍ଡି। ମୁରିବାହାଲ ଥାନା ଗୋଇମୁଣ୍ଡ ପଞ୍ଚାୟତ ଚିତ୍ରାମୁଣ୍ଡା ଗାଁର ରଞ୍ଜିତା ସାହୁକୁ ନିଜ ଦେଢ଼ଶୁର ଭଜ ସାହୁ ହତ୍ୟା କରିଥିବା ଜଣାପଡ଼ିଛି। ପ୍ରଥମେ ପଥରରେ ଛେଚିବା ପରେ ଶାଢ଼ୀରେ ମୁହଁକୁ ଚାପି ହତ୍ୟା କରିବା ପରେ ଶବକୁ ପୋତିବାକୁ ଚେଷ୍ଟା କରିଥିଲା ହତ୍ୟାକାରୀ ଦେଢ଼ଶୁର। ଦେଢ଼ଶୁର ନିଜର ଭାଇ ବୋହୂ ରଞ୍ଜିତାକୁ ପ୍ରେମରେ ନିବେଦନ କରି ଫେଲ୍ ମାରିବାରୁ ଏଭଳି ହତ୍ୟା କରିଥିବା ସାମ୍ବାଦିକ ସମ୍ମିଳନୀରେ କଣ୍ଟାବାଞ୍ଝି ଏସ୍ଡିପିଓ ଲକ୍ଷ୍ମୀ ନାରାୟଣ ମାରାଣ୍ଡି ସୂଚନା ଦେଇଛନ୍ତି। ଏହି ହତ୍ୟାକାଣ୍ଡରେ ବ୍ୟବହୃତ ପଥରକୁ ଜବତ କରିବା ସହ ଦେଢ଼ଶୁର ଭଜ ସାହୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ତ୍ରିନାଥ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26। ଚିତ୍ରାମୁଣ୍ଡାରେ ମହିଳାଙ୍କ ମୃତଦେହ ଠାବ ହୋଇଥିଲା। ଆପଣ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ। କ'ଣ ହେଇଥିଲା ଘଟଣା, ଟିକେ ସଂକ୍ଷେପରେ ଯିବା। ଫର୍ଦର ଆମର ଯେଉଁ ଅଛନ୍ତି, ସେ ଯେଉଁ ଡିସିଜ୍ର ଭାଇ ଆସିକି, ଯେଉଁ ଆମର ତା ନାଁଟା ହେଉଛି ଆମର ବ୍ରହ୍ମରାଜ ସାହୁ, ପରିୟାର ସାଇଡ଼ର ସେ ଲୋକ ଡିସି ଆସିକି ଗୋଟେ ଆମର ଏଫଆଇଆର୍ ଦେଇଥିଲେ, ଗୋଟେ ଏଫଆଇଆର୍ ଆଲିଗେସନ୍ କରିଥିଲେ। ସେ ଏଫଆଇଆର୍କୁ ହେଡ଼୍ କି ଗୋଟେ ମର୍ଡ଼ର କେସ୍ ୱିଥ୍ ଯେଉଁ ଏଭିଡେନ୍ସକୁ ଲୁଚେଇବା ସେକ୍ସନ୍ ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସେ କେସ୍ ଅନୁସାରେ ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ତାହେଲେ ସେ ଯେଉଁ ଆକ୍ୟୁଜ୍ ଆମର ଯିଏ ଅଛନ୍ତି, ସିଏ ତାଙ୍କର ଯେଉଁ ମାନେ ପ୍ରେମ ନିବେଦନ କରି ବିଫଳ ହେଲା ପରେ ସେ ଗୋଟେ ତାକୁ ଇଏ ଦୁନିଆରୁ ହଟେଇ ଦେବା କରିକି ତାକୁ ମର୍ଡ଼ର କରି ସେ ଫୋପାଡ଼ି ଦେଇଥିଲେ। ଆଉ ସେଇ ଗୋଟେ ତାଙ୍କୁ ଗୋଟେ ଆରେଷ୍ଟ କରାହେଇଛି। ଆଜି ଗୋଟେ ଅଦର ଫର୍ମାଲିଟି ସବୁ କଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ଆକ୍ୟୁଜ୍ର ନାଁ ହେଉଛି ଆମର ଭଜ ସାହୁ, son of Sundar Sahu of Chitramunda, PS Muribahal, dist Balangir. ତିନି ନମ୍ବର ଲୋକ ବ୍ୟକ୍ତି ଏଣ୍ଟ୍ରି କଲା ପରେ ସାର୍ ଏମିତି ଘଟଣା। ନାଇଁ, ସେଇ ହିସାବରେ ଆମକୁ ବି କିଛି ପ୍ରୁଫ୍ ମିଳିଛି। ସେ ତଦନ୍ତ କିନ୍ତୁ ସେ ତାର ଇନଭଲଭମେଣ୍ଟ ବି ଆମେ ଦେଖୁଛୁ। ସେ ଅନୁସାରେ ଫର୍ଦର ତାକୁ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଏଇ ଘଟଣାରେ ସେ ଜଣେ ବ୍ୟକ୍ତି ସାମିଲ ନା ଅନ୍ୟ? ନାଇଁ, ଏପର୍ଯ୍ୟନ୍ତ ତ ଜଣ ବ୍ୟକ୍ତିଙ୍କର ପ୍ରମାଣ ମିଳିଛି, କିନ୍ତୁ ଆମେ ବି ତଦନ୍ତ ଚାଲୁ ରଖିଛୁ। ଯଦି ଅନ୍ୟ କୌଣସି ଲୋକର ଅଭିଯୁକ୍ତର କିଛି ଇଏ ଆସେ, ତାକୁ ଫର୍ଦର ତାଙ୍କୁ ଫଲୋ ଅପ୍ ଆକ୍ସନ୍ ନିଆହେବ। କ'ଣ କ'ଣ ଜବତ କରାଯାଇଛି ବି? ସେ ଯେଉଁ ତା ସ୍ପଟ୍ରେ ଯେଉଁ ତାକୁ ଯେଉଁ ମୁଣ୍ଡରେ ବାଡ଼େଇଥିଲା ପଥର, ଗୋଟେ ସିଜ୍ କରାହେଇଛି। ଆଉ ସେ ଯେଉଁ ୟୁଜ୍ କରିଥିବା ଦୁଇଟା ଫୋନ୍, ଗୋଟେ ହେଉଛି ଆମର କିପ୍ୟାଡ଼୍ ଫୋନ୍ ଆଉ ଗୋଟେ ହେଉଛି ସ୍ମାର୍ଟଫୋନ୍ ସିଜ୍ କରାହେଇଛି। ଆଜି ସିନ୍ ରିକ୍ରିଏସନ୍ କରିଛି ପୋଲିସ। ହଁ, ଘଟଣାସ୍ଥଳକୁ ଯାଇକି ସିନ୍ ରିକ୍ରିଏସନ୍ କରାହେଇଛି ଏବଂ ତାଙ୍କର ଲିଡ଼ିଂ ଟୁ ଡିସ୍କଭରି କରିକି ସେ ଷ୍ଟୋନ୍ଟା ବି ଜବତ କରାହେଇଛି। ଯାହା ଜଣାପଡ଼ୁଛି, ଆଗରୁ ଏ ଯେଉଁ ଭାଇ ବୋହୂ ଦେଢ଼ଶୁର ଯେଉଁ କଥା ଅଛି, ଡିସିଜନ୍ ଏକୁଛ, ଆଗରୁ ଏମାନଙ୍କ ଭିତରେ ସମ୍ପର୍କ ଥିଲା ଆଉ ପରବର୍ତ୍ତୀ ସମୟ ତାଙ୍କର ଗୋଟେ ଝଗଡ଼ା ହେଲା। ତାପରେ ତାପରେ ସେ ପ୍ରେମ ନିବେଦନ। ନାଇଁ, ଯେହେତୁ ସେ ତାଙ୍କର ଯେଉଁ କିପ୍ୟାଡ଼୍ ସିମ୍ଟା ସିଜ୍ ହେଇଛି, ସେ ସିଜ୍ରେ ସେ ତାର ଆମର ଯେଉଁ 2 ମାସର ଯେଉଁ ସିଡ଼ିଆର୍ ଆଣିଛୁ, ସେ ସିଡ଼ିଆର୍ରେ ଆମର ସେ 219 ଥର ସେ ତାକୁ କଲ୍ କରିଛନ୍ତି, ଯାହାଫଳରେ ସେ ପ୍ରମାଣ ଆମକୁ ବି ମିଳୁଛି ଯେ ସେ ଅନୁସାରେ ତାଙ୍କର ପ୍ରେମ ବା ବାର ବାର ତାକୁ ଯେଉଁ କଥା ହେବା ପାଇଁ ଚେଷ୍ଟା କରିଛନ୍ତି। ଯେହେତୁ ସେ ଲେଡ଼ିଜ୍ ତାକୁ ଆଭଏଡ଼ କରୁଛନ୍ତି, ଡିସିଜ୍ ତାକୁ ଆଭଏଡ଼ କରିଛନ୍ତି, ସେଥିରେ ସେ ଇରିଟେଟ୍ ହେଇକି ସେ ତାକୁ ଜୀବନରେ ମାରିଦେବା ପାଇଁ ସବୁ କରୁଛନ୍ତି। ହଁ, ଏଭଳି କରିବାର କାରଣ ତ ହେଉଛି ନା ନା ଯେଉଁମାନେ ଯେଉଁମାନେ ତୃତୀୟ ବ୍ୟକ୍ତି ଆସିଲା, ତା ପାଇଁ ତ ଏଭଳି ହେଇଛି ନା? ଏ ସେଇଟା ତ ତୃତୀୟ ବ୍ୟକ୍ତି ଯେଉଁ ଆପଣ କହୁଛନ୍ତି, ତାକୁ ସାର୍ ତଦନ୍ତ ଭୁକ୍ତ, ସେଇଟା ତଦନ୍ତ ପରିସରକୁ ଅଣା ହେଇଛି। ତାକୁ କିଛି ତଦନ୍ତ ପଚରା ଉଚରା କରିଛନ୍ତି କି ଏ ଘଟଣା ହଁ? ମାମଲାରେ? ତାକୁ କିଛି ପଚରା ହଁ, ତାଙ୍କୁ ସେ ଅନୁସାରେ ଆମେ ନୋଟିସ୍ ଦେଇଛୁ। ସେ ଆସିବେ, ଆସିକି ତାଙ୍କୁ ପଚରା ଉଚରା କରିବୁ।